जाजपुर जिला पौरी बालेबिल खेल पड़िया रे उत्कल कौरव क्रीड़ा संसदर 31तम वार्षिक उत्सव फाइनाल दिन बालेबिल खेल पड़िया रे मान्यवर क्रीड़ा मंत्री तुषारकांति बेहरा जोगदे क्रीड़ा क्षेत्र को आसुथबा क्रीडाबित एवं दर्शक मानक मध्यरे भाव विनिमय हि सेमानक मध्यरे एकता सृष्टि करिथाय बोली कहिथिले। एही उत्सवर फाइनाल उत्सव रे मा खराखाई क्रिकेट क्लब आली ओ गोपबंधु क्रिकेट क्लब इंद्रपुर मध्यरे अनुष्ठित होइथिला। प्रथमे एमकेसीसी आली टॉस जीति 25 ओवर ओ 8टी विकेट रे 210 रन करितबा बेले यार विपक्षरे जीसीसी इंद्रपुर 22 ओवर रे 178 रन करी ऑल आउट होइथिले। एही उद्यापनी उत्सव रे सम्मानित अतिथि भाबे बरी विधायिका सुनंदा दास एवं मुख्य वक्ता भाबे देवप्रसाद सामल जोग देइथिले। महेंद्र कुमार स्वाई स्वागत भाषण देइथिले एवं बालीबिल सरपंच क्रीडा माध्यम रे बंधुत्व भाव सृष्टि करबा कथा कहिथिले। एही उत्सव रे हास्य अभिनेता जीवन पंडा अभिनेता रवींद्र कश्यप और बरी रे जन्मित तथा सारा भारत परिक्रमा करितिबा सिल्वर गांधी भाबे परिचित मोहन कुमार महापात्र जोगदे मान्यवर मंत्री को मिनी स्टेडियम निर्माण पई दावी पत्र प्रदान करितिले। प्रशांत कुमार राउत ज्ञानरंजन स्वाई खेल परिचालना करबा सह स्नेहासी सामल पार्थ सारथीनाथ और संजय बेहरा स्कोरिंग कार्य रे सहयोग करितिले। ଉତ୍କଳ ଗୌରବ କ୍ରୀଡ଼ା ସଂସଦ ଆନୁକୂଲ୍ୟରେ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଆଜି ଉଦ୍ଯାପନୀ ଦିବସ ଏଥିରେ ମାନ୍ୟବର ମନ୍ତ୍ରୀ ଓଡ଼ିଶା ସରକାର ତୁଷାରକାନ୍ତି ବେହେରା ମହୋଦୟ ଏଠାରେ ଉପସ୍ଥିତ ରହି ଆମମାନଙ୍କୁ ଉତ୍ସାହିତ କରିଛନ୍ତି। ସେଥିପାଇଁ ତାଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଆଉ ଆମର ଅନୁରୋଧ ରଖି ସେଠାରେ ଗୋଟେ ମିନି ଷ୍ଟାଡିୟମ୍ ନିର୍ମାଣ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେଥିପାଇଁ ମୁଁ ତାଙ୍କୁ ଆଉ ଥରେ ଧନ୍ୟବାଦ ଉତ୍କଳ ଗୌରବ କ୍ରୀଡ଼ା ସଂସ୍ଥାର ଆନୁକୂଲ୍ୟରେ ଆଜି ଯେଉଁ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା ସେ ମ୍ୟାଚ୍ରେ ମୁଁ ଏଠି ଉପସ୍ଥିତ ରହି ପ୍ରଥମେ ତ ମୁଁ ବହୁତ ଉତ୍ସାହ ଦେଖିବାକୁ ପାଇଲି। ଖେଳାଳିଙ୍କଠୁ ଆରମ୍ଭ କରି କ୍ରୀଡ଼ା ପ୍ରେମୀ କ୍ରୀଡ଼ା ସଂଗଠକ କ୍ରୀଡ଼ାବିତ୍ ଏ ଅଞ୍ଚଳ ଯୁବବନ୍ଧୁ ସମସ୍ତେ ମୋତେ ଯେଉଁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଦେଇଛନ୍ତି ସ୍ୱାଗତ କରିଛନ୍ତି ଏଥିପାଇଁ ମୁଁ ନିଶ୍ଚୟ ଭାବରେ ଆମର ପ୍ରିୟ ବିଧାୟିକାଙ୍କ ପାଖରେ ମୁଁ ଚିରଋଣୀ କୃତଜ୍ଞ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନ୍ୟବର ବିଧାୟିକା ଗୋଟେ ମୋ ପାଖରେ ଅନୁରୋଧ କରିଛନ୍ତି ଯେ ଏଇ ଯେଉଁ ବାଲିବିଲ୍ର ଯେଉଁ ଫିଲ୍ଡଟା ଏଠି ଯେଉଁ କ୍ରିକେଟ୍ ଖେଳ ହେଉଥିଲା ସେ ଫିଲ୍ଡକୁ ମିନି ଷ୍ଟାଡିୟମ୍ ଭାବରେ ପଞ୍ଜୀକରଣ କରିବା ପାଇଁ ମୋତେ ଅନୁରୋଧ କରିଛନ୍ତି। ମୁଁ ନିଶ୍ଚିତ ଭାବରେ ଲ୍ୟାଣ୍ଡ ଷ୍ଟାଟସ୍ ଦେଖି ଆଗାମୀ ଦିନରେ କାର୍ଯ୍ୟକ୍ରମ କରାଯିବ ନିଶ୍ଚିତ ଭାବେ ମୁଁ ପ୍ରତିଶ୍ରୁତି ଦେଉଛି ଏଠି ଗୋଟେ ମିନି ଷ୍ଟାଡିୟମ୍ ଆଗାମୀ ଦିନରେ ଲ୍ୟାଣ୍ଡ ଷ୍ଟାଟସ୍ ଯଦି ଥିବ ନିଶ୍ଚିତ ଭାବରେ ଏଠି ମିନି ଷ୍ଟାଡିୟମ୍ କରାଯିବ। ଥ୍ୟାଙ୍କ ୟୁ। ବିଧାୟିକା ସୁନନ୍ଦା ଦାସ ଓ ବ୍ଲକର କର୍ମକର୍ତ୍ତା ମିଶି ଏମ୍ଏସ୍ ଗ୍ରାଉଣ୍ଡକୁ ମିନି ଷ୍ଟାଡିୟମ୍ କରିବାକୁ ଅନୁରୋଧ କରିବା ପରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ଏହି ପ୍ରସ୍ତାବରେ ସମ୍ମତି ପ୍ରକାଶ କରିବା ସହ ସମସ୍ତ ପ୍ରକାର ସାହାଯ୍ୟ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏହା ବ୍ୟତୀତ ଅଜୟ କୁମାର ସାମଲ ଦେବକଲ୍ୟାଣ ନାଥ ପ୍ରତୀକ ଅନୁରାଗ ଜ୍ଞାନ ଅବିନାଶ ଯଜାତି ପୃଥ୍ୱୀ ପ୍ରେମରାଜ ରବୀନ୍ଦ୍ର ଆଶିଷ ପ୍ରମୁଖ ସହଯୋଗ କରିଥିବା କଥା ଜଣାପଡ଼ିଛି। ଯାଜପୁର ବରିରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ ଓମକାର ଟିଭି।